ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବୟସ ମାତ୍ର 18, ପ୍ରଥମେ ଖତର୍କି ଖିଲାଡ଼ି, ଏବେ 50 ଲକ୍ଷର BMW କିଣି ଚର୍ଚ୍ଚାରେ ଏହି ଅଭିନେତ୍ରୀ। ବୟସ ମାତ୍ର 18 ହେଲେ ଲୋକପ୍ରିୟତାର ସେ ବଡ଼ ବଡ଼ ସେଲିବ୍ରିଟିକୁ ପଛରେ ପକାଇଦେବେ। ଆମେ କଥା ହେଉଛୁ ଅଭିନେତ୍ରୀ ଅନୁଷ୍କା ସେନଙ୍କ କଥା। ବହୁତ କମ୍ ବୟସରୁ ସେ ଅଭିନୟ ଆରମ୍ଭ କରିଥିଲେ, ଅନେକ ଲୋକପ୍ରିୟ ଶୋ କରିଥିବା ପରେ ଏବେ ଖତ୍ର ସେ ଖେଳ 11ରେ ଭାଗ ନେଇଛନ୍ତି। ବୟସ ଅନୁଯାୟୀ ଷ୍ଟୋନ୍ ଆଧାରିତ ରିଆଲିଟି ଶୋ କରିଥିବା ସବୁଠାରୁ କମ୍ ବୟସ୍କ ପ୍ରତିଯୋଗୀ ସେ ପାଲଟିଛନ୍ତି। କେବଳ ଏତିକି ନୁହେଁ, ଧୀରେ ଧୀରେ ସେ ନିଜର ସ୍ୱପ୍ନ ପୂରଣ କରୁଥିବା ପ୍ରକାଶ କରିଛନ୍ତି। ସୋସିଆଲ ମିଡ଼ିଆରେ ବେଶ୍ ଆକ୍ଟିଭ୍ ଅଛନ୍ତି ଅନୁଷ୍କା। ଲଗାତାର ଭାବେ ସେ ନିଜର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି। ଏବେ ତାଙ୍କର ସେଭଳି ଏକ ଫଟୋ ଚର୍ଚ୍ଚାରେ। ଫଟୋର ସେ ଲାଇଟ୍ ଜିନ୍ସ, ବ୍ଲାକ୍ ଲେଦର ସୁଜ୍, ପିଙ୍କ୍ ଟି ସାର୍ଟ ପିନ୍ଧିଛନ୍ତି। ସେ ଏକ BMW ଆଗରେ ଛିଡ଼ା ହୋଇଛନ୍ତି। ଗାଡ଼ିଟିର ଦାମ ହେଉଛି 50 ଲକ୍ଷ ହୋଇଥିଲା ବେଳେ ନିକଟରେ ଅନୁଷ୍କା ଏହାକୁ କିଣିଛନ୍ତି। ଅନୁଷ୍କାର ଏହା ପ୍ରଥମ BMW। ତାଙ୍କୁ ସବୁବେଳେ ସ୍ପୋର୍ଟସ୍ କାର୍ ପସନ୍ଦ ଥିଲା, ଏବେ ତାଙ୍କର ସେହି ସ୍ୱପ୍ନ ସାକାର ହୋଇଛି। ଏହା ଏକ ବଡ଼ ଉପଲବ୍ଧି, ଭଗବାନ ତାଙ୍କର ଇଚ୍ଛାକୁ ପୂରଣ କରିବାକୁ ସାହାଯ୍ୟ କରିଛନ୍ତି। ଏହାଛଡ଼ା ସେ ପ୍ରଶଂସକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଖୁସିର କଥା, କାରଣ ବୟସ ମାତ୍ର 18, BMW 50 ଲକ୍ଷର ଦାମୀ କାର୍ ସେ କିଣିଛନ୍ତି, ତା ସହିତ ଖତ୍ରୁକେ ଖିଲାଡ଼ି 11ରେ ଭାଗ ନେଇଛନ୍ତି ମଧ୍ୟ। ବୟସ ଅନୁସାରେ ସେ ବହୁତ କିଛି ଲୋକପ୍ରିୟତା ବର୍ତ୍ତମାନ ସୁଦ୍ଧା ହାସଲ କରିଛନ୍ତି। ଅଭିନେତ୍ରୀ ଅନୁଷ୍କା ସେନ ରହିଛନ୍ତି। ତ ଆପଣ କେବେ ଅନୁଷ୍କା ସେନର କେବେ ଅଲଗା କିଛି ଭିଡ଼ିଓ ଦେଖିଛନ୍ତି କି? ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାରଣ 18 ବର୍ଷ ବୟସରେ ବହୁତ ଆକ୍ଟିଭ୍ ଅଛନ୍ତି ବର୍ତ୍ତମାନ ଅନୁଷ୍କା। ତ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କର BMW କାର୍? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।